ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଜାର ହଜାର ଜୀଅନ୍ତା ମଣିଷକୁ ଚୁବି ଖାଇଦେଲା ସାର୍କ। ପ୍ରଶାନ୍ତ ମହାସାଗରର ନୀଳ ପାଣି ସେହି ସମୟରେ ଲାଲ ରଙ୍ଗରେ ପରିଣତ ହୋଇଗଲା, ଯେଉଁ ସମୟରେ ସାର୍କ ହଜାର ହଜାର ଲୋକଙ୍କୁ ଜୀଅନ୍ତା ଶିକାର କରିଥିଲା। ଟାଇଗର ସାର୍କ ଓ ସମୁଦ୍ର ଧଳା ସାର୍କର ଏହି ଶିକାର ଏପର୍ଯ୍ୟନ୍ତ ସବୁଠାରୁ ଭୟାବହ ଆଉ ବଡ଼ ଘଟଣା, ଯେଉଁଥିରେ ଏକକାଳୀନ ହଜାର ହଜାର ଲୋକଙ୍କୁ ସାର୍କ ଜୀଅନ୍ତା ଶିକାର କରିଥିଲା। ସାର୍କର ଶିକାରରୁ ଜଣେ ବ୍ୟକ୍ତି ଯାହାଙ୍କର ନାଁ ରହିଛି ସର୍ଜେଣ୍ଟ ଏଡଗର ହୋରେଲ ଓ ଅନ୍ୟ କିଛି ବ୍ୟକ୍ତି ନିଜ ଜୀବନ ରକ୍ଷା କରିପାରିଥିଲେ। ହୋରେଲଙ୍କ କହିବା ଅନୁଯାୟୀ ଆମେ ଜାହାଜରେ ଯେଉଁ ସମୟରେ ଜାପାନୀ ଟର୍ବୋଡୋର ଆକ୍ରମଣ ହୋଇଥିଲା, ଜାହାଜ ଖଣ୍ଡବିଖଣ୍ଡ ହୋଇ ବୁଡ଼ିବାକୁ ଲାଗିଥିଲା। ହୋରେଲ ସେହି ସମୟରେ ଜାହାଜରେ ରେଲିଂରେ ଝୁଲି ରହିଥିଲା ଓ ବଞ୍ଚିବାର କୌଣସି ରାସ୍ତା ନଜରକୁ ଆସୁନଥିଲା। ସମୁଦ୍ରର ଅନ୍ୟ ଏକ ଗୋଷ୍ଠୀ ନିକଟକୁ ଯାଇଥିଲେ, ଅନ୍ୟମାନେ ପାଣିକୁ ଡେଇଁ ଜୀବନ ବଞ୍ଚାଇବାରେ ସମୟରେ ସାର୍କ ଆକ୍ରମଣ କରିଥିଲା। ଏହାପରେ ଲୋକଙ୍କ ରକ୍ତ ପାଣିରେ ମିଶିବା ପରେ ସାର୍କ ଅତ୍ୟଧିକ ବେଗରେ ଲୋକଙ୍କୁ ଆକ୍ରମଣ କରିଥିଲା। ସେଦିନର ସେହି ଲୋମଟାଙ୍କରା ଦୃଶ୍ୟ ଖୁବ୍ ଭୟଙ୍କର ବୋଲି ହୋରେଲ କହିଛନ୍ତି। ଏହି ଘଟଣା ଘଟିଥିଲା 1945 ୟୁଏସ୍ଏସ୍ ଇଣ୍ଡିଆନ୍ ନାପ୍ଲିସ୍ ଜାହାଜରେ ଜୁଲାଇ ମାସ ପ୍ରଶାନ୍ତ ମହାସାଗରରେ। ଜାହାଜରେ ପରମାଣୁ ବୋମା ପାଇଁ ଜିନିଷ ନେଉଯାଉଥିବା ସମୟରେ 30 ଜୁଲାଇରେ ତାହା ଉପରେ ଜାପାନୀ ଟର୍ପୋଡର ଆକ୍ରମଣ କରିଥିଲା। ଟର୍ପୋଡ ଆକ୍ରମଣ ପରେ ଏହି ଜାହାଜ ଦୁଇ ଖଣ୍ଡ ହୋଇଯାଇଥିଲା। କିଛି ସମୟ ମଧ୍ୟରେ ଏହା ସମୁଦ୍ର ଭିତରକୁ ବୁଡ଼ି ଯାଇଥିଲା। ହଜାର ହଜାର ଲୋକେ ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ସାର୍କ ସେମାନଙ୍କୁ ଆକ୍ରମଣ କରିଥିଲା ବୋଲି ଏହି ଘଟଣାକୁ ମନେ ପକାଇ ସର୍ଜେଣ୍ଟ ଏଡଗର କୋହରେଲ କହିଛନ୍ତି। ତାଙ୍କ କହିବା ଅନୁସାରେ ସମୁଦ୍ର ପାଣିରେ 4 ଦିନ ଯାଏ ବଞ୍ଚିଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ସାର୍କ ଆକ୍ରମଣ କରିଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ସୂଚନା ଦେବା ସହ କହିଥିଲେ, ବଞ୍ଚିଥିବା ବ୍ୟକ୍ତିକୁ ସାର୍କ ଖାଉଥିବାର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ଏହି ସାର୍କ ଆକ୍ରମଣ କରିବା ସମୟରେ ହୋରେଲକୁ 20 ବର୍ଷ ବୟସ ହୋଇଥିଲା। ଚଳିତ ବର୍ଷ 96 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଏହି ସାର୍କ ଆକ୍ରମଣ ଆଜି ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଲୋମଟାଙ୍କୁରା ଘଟଣା ଭାବେ ଜଣା। ନିଶ୍ଚିତ ଭାବରେ କହିପାରିବା ଆମେ କହିଲା ବେଳକୁ ଲୋମ ଟାଙ୍କୁରି ଉଠିଛି, କାରଣ ଏତେ ବଡ଼ ଘଟଣା ଯେଉଁଠି ସାର୍କ ହଜାର ହଜାର ଲୋକଙ୍କୁ ଆଟାକ୍ କରିଥିଲା, ଯାହାଫଳରେ ହଜାର ହଜାର ଲୋକଙ୍କୁ ମୃତ୍ୟୁବରଣ କରିଥିଲେ ଆଉ ସମୁଦ୍ରରୁ ବର୍ତ୍ତି ପାରିନଥିଲେ। ନିଶ୍ଚିତ ଭାବରେ ବହୁତ ଲୋମ ଟାଙ୍କୁରା ଘଟଣା। ଆପଣ କେବେ ସାର୍କ ଦେଖିଛନ୍ତି? ଆପଣ କେବେ ସାର୍କର ଶିକାର ହୋଇଛନ୍ତି କି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।